ଜାତିପ୍ରଥା ବା କାଷ୍ଟିଜମ୍ ଏକ ସାମାଜିକ ଅଭିଶାପ। ନମସ୍କାର। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟ ଜାତିପ୍ରଥା କାଷ୍ଟିଜମ୍ ଉପରେ କିଛି ଆଲୋଚନା କରିବା। ଜାତିପ୍ରଥା କହିଲେ ଆମେ ମୁଖ୍ୟତଃ ଭାରତରେ ପ୍ରଚଳିତ ସେହି ପୁରୁଣା ସାମାଜିକ ବ୍ୟବସ୍ଥାକୁ ବୁଝିବା ଯାହା ମଣିଷକୁ ତାର ଜନ୍ମ ଆଧାରରେ କିଛି ନିର୍ଦ୍ଦିଷ୍ଟ ଶ୍ରେଣୀ ବା ଗୋଷ୍ଠୀରେ ବିଭକ୍ତ କରେ। ଏହି ବ୍ୟବସ୍ଥା ଅନୁସାରେ ଜଣେ ବ୍ୟକ୍ତିର ସାମାଜିକ ସ୍ଥିତି, ବୃତ୍ତି ଏବଂ ଅଧିକାର ଜନ୍ମରୁ ହିଁ ସ୍ଥିର ହୋଇଯାଏ। ଧର୍ମଗତ ମୂଳଦୁଆ ଦ ରିଲିଜିୟସ୍ ବେସିସ୍। ପ୍ରାଚୀନ କାଳରେ ଏହି ବ୍ୟବସ୍ଥାର କାମ ବା ବୃତ୍ତି ଅକ୍ୟୁପେସନ୍ ଆଧାରରେ ତିଆରି ହୋଇଥିଲା, ଯାହାକୁ ବର୍ଣ୍ଣ ବ୍ୟବସ୍ଥା ବାର୍ନା ସିଷ୍ଟମ୍ କୁହାଯାଉଥିଲା। ଏଥିରେ ମୁଖ୍ୟତଃ ଚାରୋଟି ବର୍ଣ୍ଣ ଥିଲା: ବ୍ରାହ୍ମଣ, ଶିକ୍ଷା ଓ ପୂଜାପାଠ; କ୍ଷତ୍ରିୟ, କ୍ଷାତ୍ରିୟା, ଶାସନ ଓ ଯୁଦ୍ଧ; ବୈଶ୍ୟ, ବ୍ୟବସାୟ ଓ ବାଣିଜ୍ୟ; ଶୂଦ୍ରା, ସେବା କାର୍ଯ୍ୟ। କିନ୍ତୁ ସମୟକ୍ରମେ ଏହି ବୃତ୍ତିଭିତ୍ତିକ ବ୍ୟବସ୍ଥାର ଜନ୍ମଗତ ହୋଇଗଲା। କେବଳ ଏତିକି ନୁହେଁ, ଶୂଦ୍ରବର୍ଣ୍ଣ ତଳେ ଆଉ କିଛି ଗୋଷ୍ଠୀ ରହିଲେ, ଯେଉଁମାନଙ୍କୁ ଅସ୍ପୃଶ୍ୟ ବା ଅଛୁଆଁ ଅନ୍ଟଚେବଲ୍ସ ବୋଲି କୁହାଗଲା। ଏଇଠାରୁ ହିଁ ଜାତିପ୍ରଥାର କୁତ୍ସିତ ରୂପ ପ୍ରକାଶ ପାଇଲା। ଜାତିପ୍ରଥାର ପ୍ରଭାବ ଦ ଇମ୍ପାକ୍ଟ ଅଫ୍ କାଷ୍ଟିଜମ୍। ଜାତିପ୍ରଥା ସମାଜରେ ଅନେକ କ୍ଷତି କରିଛି। 1. ବିଭେଦ ଓ ଅସମାନତା। ଏହା ମଣିଷ ଭିତରେ ଏକ ଗଭୀର ବିଭେଦ ସୃଷ୍ଟି କରେ। ଉଚ୍ଚ ଜାତିର ଲୋକ ନିଜକୁ ଶ୍ରେଷ୍ଠ ମନେକରି ଅନ୍ୟ ଜାତିର ଲୋକଙ୍କୁ ହୀନ ବା ନୀଚ ଭାବନ୍ତି। 2. ଅସ୍ପୃଶ୍ୟତା ଅନ୍ଟଚେବିଲିଟି। ଏହା ହେଉଛି ଜାତିପ୍ରଥାର ସବୁଠାରୁ ଲଜ୍ଜାଜନକ ଦିଗ। ନୀଚ ଜାତିର ଲୋକଙ୍କୁ ମନ୍ଦିର, କୂଅ, ପୋଖରୀ ଏବଂ ଅନ୍ୟାନ୍ୟ ସାଧାରଣ ସ୍ଥାନରୁ ବାସନ୍ଦ କରାଯାଏ। 3. ଶିକ୍ଷା ଓ ଅର୍ଥନୀତିରେ ବାଧା। ନିମ୍ନ ଜାତିର ପିଲାମାନେ ସଠିକ୍ ଶିକ୍ଷା ଏବଂ ଭଲ ଚାକିରିରୁ ବଞ୍ଚିତ ହୁଅନ୍ତି। ଏହା ସେମାନଙ୍କୁ ଅର୍ଥନୈତିକ ଭାବରେ ଦୁର୍ବଳ କରିଦିଏ। 4. ଆତ୍ମସମ୍ମାନ ହାନି। ଜାତିଗତ ଭେଦଭାବ ଯୋଗୁଁ ଅନେକ ଲୋକ ନିଜର ଆତ୍ମସମ୍ମାନ ସେଲ୍ଫ ରେସ୍ପେକ୍ଟ ହରାନ୍ତି ଏବଂ ମାନସିକ ଯନ୍ତ୍ରଣାର ଶିକାର ହୁଅନ୍ତି। ସାମ୍ବିଧାନିକ ପଦକ୍ଷେପ କନଷ୍ଟିଟ୍ୟୁସନାଲ ମେଜର୍ସ। ଆମର ସମ୍ବିଧାନ ଏହି ଜାତିଭେଦକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଛି। ଧାରା 15, ଆର୍ଟିକଲ 15 ଏହା ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ବା ଜନ୍ମସ୍ଥାନ ଆଧାରରେ କୌଣସି ପ୍ରକାର ଭେଦଭାବକୁ ନିଷେଧ କରେ। ଧାରା 17, ଆର୍ଟିକଲ 17 ଏହା ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରେ। ଏହା ସତ୍ତ୍ୱେ ଆଜି ମଧ୍ୟ ଆମ ଗାଁ ଗହଳିରେ, ଏପରିକି ସହରରେ ମଧ୍ୟ ଜାତିଭେଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଲିଭିନାହିଁ। ଆମର କର୍ତ୍ତବ୍ୟ, ଆୱର ରେସ୍ପନ୍ସିବିଲିଟି। ଜାତିପ୍ରଥା କେବଳ ଏକ ସାମାଜିକ ସମସ୍ୟା ନୁହେଁ, ଏହା ମାନବିକତାର ବିରୋଧୀ। ଏକ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରିବା, ଜାତିଗତ ଅହଙ୍କାରକୁ ତ୍ୟାଗ କରିବା, ଶିକ୍ଷା ଏବଂ ସଚେତନତା ମାଧ୍ୟମରେ ଏହି କୁସଂସ୍କାରକୁ ଦୂର କରିବା। ଆସନ୍ତୁ ଆମେ ସମସ୍ତେ ମିଶି ଏକ ଏପରି ଓଡ଼ିଶା ଏବଂ ଭାରତ ଗଠନ କରିବା ଯେଉଁଠାରେ ମଣିଷର ପରିଚୟ ତାର ଜାତି ଦ୍ୱାରା ନୁହେଁ, ବରଂ ତାର କର୍ମ, ଜ୍ଞାନ ଏବଂ ମାନବିକତା ଦ୍ୱାରା ସ୍ଥିର ହେବ। ଧନ୍ୟବାଦ।